ଦୋକାନ ନାଁ ଦିଆହେଇନି କ'ଣ ଦିଆହେଇନି ଏତେ ଇଏ କି ବର୍ତ୍ତମାନ ମୁଁ ଯେଉଁ ଦିନ ଜାଣିବି ଯେ ମୋ ଆଇଟମ୍ଟା ଭଲ ଅଛି ଭଲ ଖାଇବାକୁ ଦେଇପାରିବି ଲୋକଙ୍କୁ ସେଇ ନାଇଁ ନାଁ ଦେବି। ଭେଜ୍ ମିଲ୍ଟା ମୋର ପଖାଳ ଭେଜ୍ଟା 80 ଟଙ୍କା ରଖିଛି ଆଉ ମାଛଟା 115 ରଖିଛି ପୋଡ଼ା ମାଛ ସେଇଟା ଦିଆହେଉଛି ଆଉ ନନ୍ଭେଜ୍ ଚିକେନ୍ ଖାଇଲେ 160 ଆସିବ ଇନକ୍ଲୁଡ଼ିଂ ପଖାଳ ଥାଳି ସହିତ ଆଉ କୋଳା ଖାଇଲେ 140 ଆସିବ ଚୁଙ୍ଗୁଡ଼ିଟା 130 ଏମିତି ଅଛି। ଦର୍ଶକ ହେଉଛନ୍ତି ଭଗବାନ ଏବଂ ଅତିଥି ହେଉଛନ୍ତି ଭଗବାନ। ମୁଁ ଆଜି ଏଇଥିପାଇଁ ଏ କଥା କହୁଛି ଆଜ୍ଞା, ଆଜି ଆମେ ପହଞ୍ଚି ଯାଇଛୁ ଏକ ହୋଟେଲ ପାଖରେ। ଦେଖିପାରୁଥିବେ ଏ ହୋଟେଲରେ ନାମ ଫଳକ ନାହିଁ, ଏ ହୋଟେଲଟି ଦୀର୍ଘ 13 ବର୍ଷର ଏବଂ ଏହି ହୋଟେଲରେ ମିଳୁଛି ନାନାଦି ସୁସ୍ୱାଦୁ ଖାଦ୍ୟ ଏବଂ 25ରୁ ପ୍ରାୟ 30 ପ୍ରକାର ଖାଦ୍ୟ ଏଠାରେ ମିଳିପାରୁଛି, ଭେଜ୍ ନନ୍ଭେଜ୍। ଏବଂ ଖରାଦିନରେ କିଭଳି ଭାବରେ ଲୋକଙ୍କ ପାଟିକୁ ଯାହା ସ୍ୱାସ୍ଥ୍ୟକର ଏବଂ ବହୁତ ହେଲ୍ଦି ଖାଇବା ଯାହା ପସନ୍ଦ ଆସିବ ସେଭଳିଆ ଖାଦ୍ୟ ଏଠି ତିଆରି କରାଯାଉଛି। ଏବଂ ଏ ଦୋକାନଟି ଯାହାର ଏବଂ ଏ ହୋଟେଲଟି ଯିଏ ଯିଏ ମାଲିକ ଯିଏ ଅଛନ୍ତି ସେ ହେଉଛନ୍ତି ରୁଦ୍ର ଦାସ। ଆଜି ଅଛନ୍ତି ଆମ ପାଖରେ, ଆସନ୍ତୁ ମୁଁ ଦେଖାଇବାକୁ ଚାହିଁବି ଏ ହୋଟେଲର ଦୃଶ୍ୟ। ଆମ କ୍ୟାମେରା ପର୍ସନ୍ ପପୁଙ୍କୁ ଦେଖାଇବାକୁ କହିବି, ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଖାଦ୍ୟ ଦ୍ରବ୍ୟ ଏଠାରେ ରଖାଯାଇଛି। ତା ସହିତ ଆଉ ଗୋଟେ ବିଶେଷ କଥାକୁ ଧ୍ୟାନ ଦେବା ପାଇଁ ଚାହିଁବି, କିଭଳି ଭାବରେ ଦେଖନ୍ତୁ ତଳେ ମଧ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଖାଦ୍ୟର ମାନ ସହିତ ବସିକି ଖାଇବା ଜାଗାକୁ ମଧ୍ୟ ସ୍ୱାସ୍ଥ୍ୟକର ଭାବରେ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଆଇଟମ୍ ଏଠାରେ ଆପଣ ଦେଖିପାରୁଥିବେ। ଭାତଠୁ ଆରମ୍ଭ କରିକି ଭଜା, ଚଟଣି, ମାଛ ପୋଡ଼ା, ମାଛର ଆଉ ଗୋଟେ ଚିଲି ଫିସ୍ ଏବଂ ଚିଙ୍ଗୁଡ଼ି ରଖାଯାଇଛି ଏବଂ ଭଜା ମାଛ ମଧ୍ୟ ରଖାଯାଇଛି। ସେହିଭଳି ଯଦି ଆମେ ଦେଖିବାକୁ ଚାହିଁବା ଭେଜ୍ରେ ମଧ୍ୟ ସଜନ ଛୁଇଁ ଭଜାଠୁ ଆରମ୍ଭ କରି ଶାଗ ଭଜା, ବଡ଼ି ଚୁରା ଭଜା ଏବଂ ପାମ୍ପଡ଼, ଆଳୁ ଚକଟା, କଲରା ଭଜା ଏବଂ ବିଭିନ୍ନ ଆଇଟମ୍ ଏଠାରେ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ରଖାଯାଇଛି। ନିହାତି ଆଉ ଟିକେ ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଆଇଟମ୍କୁ ସୁନ୍ଦର ଭାବରେ ଏଠାରେ ପରିବେଷଣ କରାଯାଇଛି ଏବଂ ଦେଖିପାରୁଥିବେ କଷ୍ଟମର ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି ହୋଟେଲର ମାଲିକ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ରୁଦ୍ରବାବୁ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏତେ ଟେଷ୍ଟି ଖାଦ୍ୟ ଏଠାରେ ମିଳୁଛି ବୋଲି ଯାହା ଆମେ ଶୁଣିଲୁ ଏବଂ ଆପଣଙ୍କ ଦୋକାନରେ ଆମେ ଆଜି ନଜର ପଡ଼ିଲା, ନିହାତି ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବାକୁ ଚାହିଁବି। ଆପଣଙ୍କ ହୋଟେଲର ଆଗ ସ୍ଥିତି ବର୍ତ୍ତମାନ କେଉଁ ଜାଗାରେ ଅବସ୍ଥିତ ଟିକେ ସେ ବିଷୟରେ ଆପଣ ହିଁ ନିଜ ପାଟିରେ କହିବେ। ରାଉଣ୍ଡ ହୋଟେଲ ଅପୋଜିଟ୍ରେ ଅଛି, ଏଇଟା N6464 ଅଛି ଆଜ୍ଞା। ରୁଦ୍ରବାବୁ, ଯେହେତୁ ଦୋକାନଟି ଆପଣଙ୍କର ଦୀର୍ଘ 13 ବର୍ଷର, କିନ୍ତୁ ନିହାତି ମୋ ମନରେ କ'ଣ ସମସ୍ତଙ୍କ ମନରେ ମଧ୍ୟ ନିହାତି ଗୋଟେ ପ୍ରଶ୍ନ ଉଠୁଥିବ, ଦୋକାନର ନାଁ କାହିଁକି ଆପଣ ଦେବାକୁ ଚାହିଁନାହାନ୍ତି, କ'ଣ ରହିଛି ରହସ୍ୟ? ଦୋକାନ ନାଁ ଦିଆହେଇନି, କ'ଣ ଦିଆହେଇନି ଏତେ ଇଏ କି ବର୍ତ୍ତମାନ ମୁଁ ଯେଉଁ ଦିନ ଜାଣିବି ଯେ ମୋ ଆଇଟମ୍ଟା ଭଲ ଅଛି ଭଲ ଖାଇବାକୁ ଦେଇପାରିବି ଲୋକଙ୍କୁ ସେଇ ନାଇଁ ନାଁ ଦେବି। ନିହାତି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠାରେ ମୁଁ କହି ରଖିବାକୁ ଚାହୁଁଛି କି ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଦର୍ଶକ ଯେବେ କହିବେ ଖାଇବାର ମାନ ଉନ୍ନତ ଏବଂ ପ୍ରକୃତରେ ଜଣେ ଖାଇକି ଏଠି ଶାନ୍ତି ପାଇପାରିବ ତାହେଲେ ହିଁ ଦୋକାନର ନାଁ ଦିଆଯିବ। ଯେମିତିକି ଟିକେ ଆଗରୁ କହି ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ବି ଲେଖା ହେଇଛି, ଏ ହ୍ୟାପି କଷ୍ଟମର ୱିଙ୍ଗସ୍ ମୋର୍ କଷ୍ଟମର୍ସ। ଦେଖିପାରୁଥିବେ କିଭଳି ଭାବରେ ଏଠି ଲେଖା ହେଇଛି କେଉଁ କେଉଁ ଜିନିଷ ଏଠାରେ ମିଳୁଛି, ଯେମିତି ପ୍ରନ୍ ମସଲା ହଉ, ପୋଡ଼ା ମାଛ ହେଉ, ତାପରେ ମହୁରାଳି ମାଛ ହଉ, ବିଭିନ୍ନ ପ୍ରକାର ଯାହା ବି ଦହି ପଖାଳ, ବର୍ତ୍ତମାନ ଖରାଦିନର ଯାହା ଚାହିଦା ରହିଛି କିଭଳି ଭାବରେ ଲୋକ ଏଠାରେ ଖାଇବେ। ନିହାତି ରୁଦ୍ରବାବୁ, କହିବାକୁ ଚାହିଁବି କି ଆପଣ ଯାହା ଭେଜ୍ ହଉ ନନ୍ଭେଜ୍ ହଉ, 25ରୁ 30 ଆଇଟମ୍ ଆପଣ ଲୋକଙ୍କୁ ଦୀର୍ଘ 13 ବର୍ଷ ଧରି ଦେଇ ଆସୁଛନ୍ତି ଏହି ସେବା, ପ୍ରକୃତରେ ଆଜି କ'ଣ କ'ଣ ଆଜି ତିଆରି ହେଇଛି, କେମିତି କ'ଣ? ଯଦି ଭେଜ୍ରେ ପଖାଳ ଆଇଟମ୍ କହୁଛନ୍ତି, ଭେଜ୍ରେ ଆମ୍ବ ଚଟଣି ଅଛି, ବାଇଗଣ ପୋଡ଼ା ଅଛି, ଆଳୁ ବାଇଗଣ ଭର୍ତ୍ତା ଅଛି, ଆଉ ସଜନା ବେସର ଅଛି, କଲରା ଆଳୁ ଭଜା ଅଛି, ଚିପ୍ସ ଅଛି, ଆଉ ଆମ୍ବ ଚଟଣି ତ କହିଲି, 7-8 ପ୍ରକାର ଦିଆହେଉଛି ଆଜ୍ଞା। ନନ୍ଭେଜ୍ରେ କ'ଣ କ'ଣ ଆଇଟମ୍ ଆପଣ କରିଛନ୍ତି? ଚିକେନ୍ ଅଛି, ପୋଡ଼ା ମାଛ ଅଛି, ଚିକେନ୍ କଷା, ପୋଡ଼ା ମାଛ, ଚୁନା ମାଛ, ପୋଡ଼ା ମାଛ, ଚୁଙ୍ଗୁଡ଼ି ଆଜି ହେଇଛି ଏଇଟା। ଆପଣଙ୍କର ଏଇ ହୋଟେଲ୍ଟି ସକାଳେ କେଉଁ ସମୟରେ ଆପଣ ଖୋଲା ରଖନ୍ତି ଏବଂ ରାତି ପର୍ଯ୍ୟନ୍ତ କେତେ ସମୟ ପର୍ଯ୍ୟନ୍ତ ଏହା ଖୋଲାରୁ ଆରମ୍ଭ ହେଉଛି? ଏଇଠୁ ବନ୍ଦ ହେଉଛି 3:30 ଭିତରେ ବନ୍ଦ ହେଇଯାଉଛି। ବେଶିକି ଏପରେ କର୍ପୋରେଟ୍ ଷ୍ଟାଫ୍ ବେଶୀ ଡିପେଣ୍ଡ କରୁଛନ୍ତି, ମୋର ତ ଷ୍ଟୁଡ଼େଣ୍ଟ ଫୁଡ଼େଣ୍ଟ କମ୍ ବହୁତ, କର୍ପୋରେଟ୍ ଷ୍ଟାଫ୍ ଡିପେଣ୍ଡ କରୁଛନ୍ତି ଏବେରେ। ତାପରେ ନେକ୍ସଟ ଡେ 5ଟା ବେଳୁ ଚାଲିଲା ଫାଷ୍ଟ ଫୁଡ଼୍ ଚାଲିବ, ଚାଲିଲେ 11ଟା ପର୍ଯ୍ୟନ୍ତ। ଆପଣ କେଉଁ ଭାବନା ରଖିକି ଗୋଟେ ବିଜନେସ୍ ଆରମ୍ଭ କଲେ, କାହିଁକି ଭାବିଲେ କି ହୋଟେଲ କରିବି? ହୋଟେଲ ଯେହେତୁ ପ୍ୟାକେଟ୍ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା,
ସେଠୁ ମୁଁ ଚୁଜ୍ କଲି ଏଇ ଲାଇନ୍ଟା ହିଁ ଠିକ୍। ଆପଣ ବିଶ୍ୱାସ କରିବେନି, ଆଇ ୱାଜ୍ ଷ୍ଟାର୍ଟେଡ୍ ଦିସ୍ ବିଜନେସ୍ ଓନ୍ଲି 1000 ରୁପିଜ୍, ଜଷ୍ଟ ସିଙ୍ଗିଲ୍ ଷ୍ଟୋପ୍ ସାର୍, ସେତିକିରି ମାଠେ ଚାଲିଛି। ଯାହା କିଛି ଆପଣଙ୍କର ବେପାର ହେଉଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି କି? ହଁ, ମୁଁ ସନ୍ତୁଷ୍ଟ ଅଛି ଆଜ୍ଞା, ସନ୍ତୁଷ୍ଟ ଅଛି, ଷ୍ଟାଫ୍ମାନଙ୍କ ପାଇଁ ଚାଲିଛି। ସକାଳେ କେବଳ ଖାଦ୍ୟ ଯାହା ଯେମିତି କହିଲେ ଭେଜ୍ ନନ୍ଭେଜ୍, ସେଇଭଳି ସନ୍ଧ୍ୟାରେ ଫାଷ୍ଟଫୁଡ଼୍ କହିଲେ, ରାତିରେ ଆପଣ କ'ଣ ସେଇଠି କ'ଣ କ'ଣ ମାନେ ସ୍ପେଶାଲ କ'ଣ ମିଳେ? ସ୍ପେଶାଲ ଏଠି ନାନ୍ ଉପରେ ସ୍ପେଶାଲ ନାନ୍ ହୁଏ, ଚିକେନ୍ ନାନ୍ ଅଛି, ମସଲା ନାନ୍, ଚିକେନ୍ ନାନ୍, ଏଗୁଡ଼ା ସେସବୁ ଫାଷ୍ଟଫୁଡ଼୍ ଆଇଟମ୍ ଚାଲିଛି। ତା ଲଞ୍ଚ ଡିନର ଡିନରର ଯାହା ସବୁ ଆଇଟମ୍ ହେବା କଥା ହେଉଛି ସବୁ ପ୍ରକାର ଖାଇବେ ଆଜ୍ଞା। ରୁଦ୍ରବାବୁ, ନିହାତି ଯାହା ଯାହା ଆଇଟମ୍ ଆପଣ କହିଲେ, ତ ଆପଣ ପ୍ରାଇସ୍ କେମିତି କ'ଣ ରଖିଛନ୍ତି? ଜଣେ ଯଦି ଚାହିଁବ କେମିତି ଖାଇବା ପାଇଁ ଆସିପାରିବ, ତାଙ୍କୁ ରେଟ୍ଟି ସୁହାଇବ ନା ନାହିଁ, ସେ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆଜ୍ଞା, ଭେଜ୍ ମିଲ୍, ଭେଜ୍ ମିଲ୍ଟା ମୋର ପଖାଳ ଭେଜ୍ଟା 80 ଟଙ୍କା ରଖିଛି, ଆଉ ମାଛଟା 115 ରଖିଛି, ପୋଡ଼ା ମାଛ ସେଇଟା ଦିଆହେଉଛି, ଆଉ ନନ୍ଭେଜ୍ ଚିକେନ୍ ଖାଇଲେ 160 ଆସିବ ଇନକ୍ଲୁଡ଼ିଂ ପଖାଳ ଥାଳି ସହିତ, ଆଉ ପୋଳା ଖାଇଲେ 140 ଆସିବ, ଚୁଙ୍ଗୁଡ଼ିଟା 130 ଏମିତି ଅଛି। ହୋଟେଲରେ ଯେହେତୁ ଆମେ ବି ଦେଖୁଛୁ କଷ୍ଟମର ବି ଆସୁଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଆପଣ କାମରେ ନିୟୋଜିତ ରଖିଛନ୍ତି, କେତେ ଲୋକଙ୍କୁ ନେଇକି ବର୍ତ୍ତମାନ ଆପଣ ଏଠି ଇଏ କରୁଛନ୍ତି? 8 ଜଣ ଲୋକଙ୍କୁ ନେଇକି ଚାଲିଛି ଆଜ୍ଞା, 8 ଜଣ ଷ୍ଟାଫ୍ ଇନକ୍ଲୁଡ଼ିଂ। ତ ଏଇ ହୋଟେଲକୁ ନେଇକି ଆଗାମୀ ଭବିଷ୍ୟତରେ ଆପଣ କ'ଣ ଭାବିଛନ୍ତି ଏବଂ ଏହାକୁ ଆହୁରି ବଢ଼େଇବା ପାଇଁ କିଛି ପ୍ଲାନ୍ କରିଛନ୍ତି କି? ହଁ, ବଢ଼େଇବାକୁ ତ ପ୍ଲାନ୍ କରିଛି ଆଜ୍ଞା, କିଛି ଇଏ ହେଲେ ଚାଲିବ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ରୁଦ୍ର ନାରାୟଣ ଦାସଙ୍କ କଥା, ସେ କିଭଳି ଭାବରେ ଲୋକଙ୍କ ଚାହିଦାକୁ ନେଇକି ଗୋଟେ ସୁନ୍ଦର ହୋଟେଲ ସେ ତିଆରି କରିଛନ୍ତି ଏବଂ ତାଙ୍କୁ ଲାଗିଲା କି ଯେଉଁଦିନ ଏଠାରେ କଷ୍ଟମର ଆସିକି ଖାଇବେ ଏବଂ ପ୍ରକୃତ ଟେଷ୍ଟ ଜାଣିପାରିବେ, ସେଇଦିନ ହିଁ ସେ ତାଙ୍କ ହୋଟେଲର ନାଁ ରଖିବେ। କିନ୍ତୁ ଦୀର୍ଘ 13 ବର୍ଷ ହେଲା ସେ ନିହାତି ହୋଟେଲର ନାମକରଣ ଦେଇନାହାନ୍ତି। ଦୟାକରି ସମସ୍ତେ ଆସନ୍ତୁ, ଯେଉଁ ହୋଟେଲ ଏଇଟା କୁହାଗଲା, ଯେହେତୁ କ୍ରାଉନ୍ ହୋଟେଲ, କ୍ରାଉନ୍ ହୋଟେଲର ଜଷ୍ଟ ଅପୋଜିଟ୍ ରୋଡ଼ରେ ଯେଉଁ ଗେଟ୍ଟା ଅଛି 50 ମିଟର ଦୂରରେ ଅଛି, ଆପଣ ଆସିକି ଖାଆନ୍ତୁ ଏବଂ କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ସିକ୍ରେଟ କେଉଁ ସିକ୍ରେଟ କହିଲେ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।